ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ପବିତ୍ର ବାହୁଡ଼ା ଯାତ୍ରାଠାରୁ ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଯାଇଛି। ତନ୍ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ବିଜୁ ଯୁବ ଜନତା ଦଳ ତରଫରୁ ବାଲ୍ୟପାଳ ବ୍ଲକ ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରଥମ ଦିନରେ ବାଲ୍ୟପାଳ ଗ୍ରାମ ପଞ୍ଚାୟତ ପରିସରରେ 25 କୋଟି ବୃକ୍ଷରୋପଣ କରି ଶୁଭାରମ୍ଭ କରାଯାଇଥିଲା। ବୃକ୍ଷରୋପଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଲ୍ୟପାଳ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଅଣ୍ଡିଆ, ବାଲ୍ୟପାଳ ବ୍ଲକର ଯୁବ ସଭାପତି ସଞ୍ଜୟ ପ୍ରଧାନ, ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଉଜ୍ଜଳ ଗିରି, ବାଲ୍ୟପାଳ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ନିଖିରା ସରପଞ୍ଚ ଅଞ୍ଜନ ଗିରି ଓ ମିଶନ ଶକ୍ତି ମାମାନେ ମଧ୍ୟ ଉପସ୍ଥିତ ରହି ଗଛ ଲଗାଇବା ସହ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଘରେ ଗୋଟିଏ ଲେଖାଏଁ ଗଛ ଲଗାଇବେ ତେବେ ଦେଶରେ ଆଉ ଅମ୍ଳଜାନର ଅଭାବ ରହିବ ନାହିଁ ବୋଲି ଅତିଥିମାନେ କହିଥିଲେ। ଯୁବ ବିଜୁ ଜନତା ଦଳର ଯେଉଁ ବ୍ଲକ ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଆପଣଙ୍କର ଛାତ୍ରର ବ୍ଲକ ସଭାପତି ଏବଂ ଛାତ୍ରର ସମ୍ପାଦକ ଏବଂ ସମସ୍ତ ତାଙ୍କର ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଏଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ତାଙ୍କର ନିର୍ଦ୍ଦେଶକ୍ରମେ ତାଙ୍କର ବାର୍ତ୍ତାକୁ ପ୍ରଥମ କରି ବାଲ୍ୟପାଳ ବ୍ଲକର ଆଜି କାମରେ ରୂପାୟନ କରିଛନ୍ତି। 25ଟି ଫଳବୃକ୍ଷ ଆଣି ବାଲ୍ୟପାଳ ପଞ୍ଚାୟତରେ ପଞ୍ଚାୟତ ଅଫିସ ପରିସରରେ ଆଜି ଲଗାଇଛନ୍ତି, ସେ ପାଇଁ ବହୁତ ଖୁସି। ଗୋଟାଏ ବୃକ୍ଷ ଗୋଟାଏ ଜୀବନ, ଏହି ଆଧାରରେ ଆଜି ଏ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆଶା ରଖିବା। ଏହି ଯୁବ ଛାତ୍ର ତରଫରୁ ନିଶ୍ଚୟ ବାଲ୍ୟପାଳ ବ୍ଲକର 28ଟି ପଞ୍ଚାୟତରେ ସୁଚାରୁ ରୂପେ ଅତିଶୀଘ୍ର ତାଙ୍କର ତାଙ୍କର ବାର୍ତ୍ତାଟି ପ୍ରତି ପଞ୍ଚାୟତରେ ପାଳନ କରାଯିବ, ଏପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ। ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ, ତାଙ୍କର ସବୁଠି କାର୍ଯ୍ୟକ୍ରମ, ସବୁ ପ୍ରକାର କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକୃଷ୍ଟ କରାଏ। ଆଉ ସବୁଠୁ ବଡ଼ କଥା ଯେ ସର୍ବପ୍ରଥମେ ଆଉ ଥରେ ଧନ୍ୟବାଦ ଦେବି ଆମର ବିଜୁ ଯୁବ ଜନତା ଦଳର ଛାତ୍ରମାନଙ୍କୁ, ସଭାପତିମାନଙ୍କୁ, ଯେ ଆମର ବାଲ୍ୟପାଳ ପଞ୍ଚାୟତରେ ଯେଉଁ ବାଲ୍ୟପାଳ ବ୍ଲକରେ 28ଟି ପଞ୍ଚାୟତ ଥିବାବେଳେ ପ୍ରଥମ କରିକି ବାଲ୍ୟପାଳ ପଞ୍ଚାୟତକୁ ବାଛିଛନ୍ତି, ଯେ ପ୍ରଥମ ବାଲ୍ୟପାଳ ପଞ୍ଚାୟତ ଆସିକି ଗଛ ରୋପଣ କରିଛନ୍ତି, ସେଥିପାଇଁ ମୁଁ ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସଭାପତିମାନଙ୍କୁ ଏବଂ ଯୁବ ଛାତ୍ରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗଛ ଲଗାଇବା କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ପ୍ରଧାନ ଓ ଛାତ୍ର ସଭାପତି କହିଥିଲେ ଯେ ଆଗାମୀ ଦିନରେ ଆଉ ବାକି ପଞ୍ଚାୟତରେ ଗଛ ଲଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲା ବାଲ୍ୟପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।